ଯାଜପୁରରୁ ପୁଣି ଲଢ଼ିବେ କି ପ୍ରଣବ ପ୍ରକାଶ ଦାସ? ଏଭଳି ଏକ ସଂକେତ ନିଜେ ଦେଇଛନ୍ତି ପ୍ରଣବ ପ୍ରକାଶ ଦାସ। ସେ ପୁଣି ଯାଜପୁର ମାଟିରୁ ତାଙ୍କର ବୟାନକୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଯାଜପୁର ନିର୍ବାଚନ ମଣ୍ଡଳୀ କୁଆସ ମଙ୍ଗଳା ପୀଠରେ ଏକ ବିଜେଡ଼ି ସଭାର ଆୟୋଜନ କରାଯାଇଥିଲା ଏବଂ ଏଥିରେ ପ୍ରଣବ ପ୍ରକାଶ ଦାସ କହିଛନ୍ତି ଯେ ନବୀନ ପଟ୍ଟନାୟକ ତାଙ୍କୁ ସମ୍ବଲପୁର ପଠାଇଥିଲେ ଲଢ଼ିବା ପାଇଁ, ଯାଜପୁରରୁ ସେ ପୁଣି ଲଢ଼ିବା ପାଇଁ ପ୍ରସ୍ତୁତ ଅଛନ୍ତି। ଏହି ଚାରି ମାସ ଭିତରେ ସେ ଯାଜପୁର ଆସିପାରିନାହାନ୍ତି, କିନ୍ତୁ ଯାଜପୁରବାସୀ ତାଙ୍କ ସମ୍ମାନ ରଖିଛନ୍ତି। ଏହାପରେ ସେ ଯାଜପୁରରୁ ଲଢ଼ିବା ନେଇ ପୁଣି ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଗତ ନିର୍ବାଚନରେ ପ୍ରଣବ ପ୍ରକାଶ ଦାସ ତାଙ୍କ ପରମ୍ପରାଗତ ଯାଜପୁର ବିଧାନସଭା ଆସନକୁ ଛାଡ଼ି ସମ୍ବଲପୁର ଲୋକସଭା ଆସନରୁ ଲଢ଼ିଥିଲେ। ଯାଜପୁରରୁ ପ୍ରଣବଙ୍କ ଅନୁଗତ ସୁଜାତା ସାହୁଙ୍କୁ ଟିକେଟ୍ ଦେଇଥିଲା ବିଜେଡ଼ି ଏବଂ ସେ ସେଠାରୁ ବିଜୟ ଲାଭ କରିଛନ୍ତି। ଯାଜପୁରକୁ ମୋର ଭୁଲ, ଡେଭଲପ କରିବା ମୋର ଭୁଲ, ଯେ ତମେ ତ ପାୱାର ଥିଲ ତମେ କରୁନ। ମତେ ମୋ ମା ମାନେ କହିଲେ, ମୋ ଭାଇ ମାନେ କହିଲେ, ମୋ ଦାଦା ମାନେ ସମସ୍ତେ କହିଲେ ତୁ ଓଡ଼ିଶା ଯାଇ କାମ କର। ମୁଁ ଯାଇକି ନବୀନ ପଟ୍ଟନାୟକ ପାଇଁ କାମ କଲି, ପାର୍ଟି ପାଇଁ କାମ କଲି, ଓଡ଼ିଶା ପାଇଁ କାମ କଲି। ମୋର ପ୍ରାପ୍ୟ ମୁଁ କୌଣସି କ୍ଷମତା ନ ନେଇକି କହିଲି ମୋ ଯାଜପୁରକୁ ଡେଭଲପ କରିଦେଲି। ମୁଁ ଧନ୍ୟବାଦ ଦେବି ମାନ୍ୟବର ନବୀନ ପଟ୍ଟନାୟକ, ଯିଏ ମୁଁ ଯାହା ମାଗିଛି ଦେଇଛନ୍ତି, ମେଡିକାଲ କଲେଜ ଠୁ ଆରମ୍ଭ କରି ଏଇଠି ବ୍ୟାରେଜ ଠୁ ଆରମ୍ଭ କରିକି ରାସ୍ତାଘାଟ ଦେଇଛନ୍ତି। ମୁଁ ଘଟିଲି ପାର୍ଟି ପାଇଁ ମୋତେ ଦେଲେ, ଯାଜପୁର ଡେଭଲପ ହେଲେ ତାକୁ କାହିଁକି ଏତେ ଲଙ୍କା ଲାଗୁଛି ମିଳିଛି ଲାଗୁ ମୁଁ ବୁଝିପାରୁନି, ହିସାବ ବି ପାଉନାହାନ୍ତି କିଏ। ଯଦି ମୁଁ ଦୁର୍ନୀତି କରିବି ବାନ୍ଧୁନ, ମୁଁ ରେଡି ଅଛି ବନ୍ଧ ହେବା ପାଇଁ, ବାନ୍ଧିଲ ଚାରି ମାସ ହେଲେ ମୋତେ ବାନ୍ଧୁନ କାହିଁକି? ଗୋଟେ 15 ବର୍ଷର କେସ୍, ଗୋଟେ 20 ବର୍ଷର କେସ୍ ବାନ୍ଧୁନ, ଆମ ରେଡି। ଯାଜପୁର ଗୋଟେ ଆଖିରେ କଣ୍ଟା ହେଇଛି ସମସ୍ତଙ୍କର, ବିଜେପି ଚାହୁନାହିଁ ଯାଜପୁର ଡେଭଲପ ହଉ, ଇଏ ହଉଛି ଗୋଟିଏ ମନ୍ତ୍ର ବିଚାର। ଆପଣମାନଙ୍କ ମୋର କ୍ଷମତା ପାଇଁ କୌଣସି ଲାଳସ ନାହିଁ, ମତେ ନବୀନ ପଟ୍ଟନାୟକ ଯେତିକି କ୍ଷମତା ଦେଇଛନ୍ତି ମୋର ବହୁତ ତାଡ଼ ଦରକାର ନାହିଁ। ମୋ କ୍ଷମତା ମୋ ମା ମାନଙ୍କର ଆଶୀର୍ବାଦ, ମୋ ଭାଇ ମାନଙ୍କର ସ୍ନେହ, ମୋ ଦାଦା ମାନଙ୍କର ଆଶୀର୍ବାଦ, ମୋର ଏନଫ, ମୋ କ୍ଷମତା ଦରକାର ନାହିଁ। ଆଉ କ୍ଷମତା ପଛରେ ମୁଁ ଗୋଳେଇବି ନାହିଁ କେବେ, କିନ୍ତୁ ମୋର ଭଲ ପାଇବା ଯାଜପୁର ପ୍ରତି ଆଉ ଯାଜପୁରବାସୀଙ୍କ ଭଲ ପାଇବା ମୁଁ ତ ବନ୍ଦ ଦେଇପାରିବ। ଆଜି ଏ ଜନସମୁଦ୍ର ପ୍ରୁଫ କରୁଛି ଯେ ବବି କାହାର ଏବଂ ଲୋକମାନେ କାହାର। ଗୋଟେ ସମୟ ଆସିଛି, ଏଟା କହିଲି ଯାଜପୁର ମୋ କଥା, ଚାରି ମାସ ସରକାର ଆସିଲାଣି, 300 ୟୁନିଟ୍ ବିଜୁଳି, ମୋର ବାବା ମାନେ ମା ମାନେ 3000 ଭତ୍ତା ଦେବେ, 25,000 ଟଙ୍କା ଦୁଇ ଥର ଲେଖେ ଦେବେ, 5,000 ଦଉଛନ୍ତି, ଯଦି ଭାଗ କରିଦିଆଯାଏ 27 ଟଙ୍କା ପର ଡେ। ଏଇଥିପାଇଁ ମା ମାନଙ୍କୁ ଆପଣ ପ୍ରବଚନ କରିଥିଲେ, ଜୁମଲା ସରକାର